ଆଜି ହାଇଟ୍ ମପା ହେଉଛି ଦେଖନ୍ତୁ ଆଜି ଅଙ୍ଗନବାଡି ଆସିଛି ତ ତାର ହାଇଟ୍ ଆଜି ମପା ହେଉଛି ହାଇଟ୍ ୱେଟ୍ ଗୋଟେ କୁନି ପୁଆଟେ ୱେଟ୍ ମାନେ ତାର ହାଇଟ୍ ମପା ହେଉଛି ଧୁନ୍ଦୁଲ ବସିକି ଦେଖୁଛି ତାକୁ ମାମା ଦେଖିଲ ଦେଖନ୍ତୁ ଲକି ଆଜି କେମିତି ଓଜନ ହେଉଛି ଦେଖନ୍ତୁ ତାର ହାଇଟ୍ ମପା ହେଉଛି ସେ ଶୋଇକି ଅଛି ସମସ୍ତଙ୍କୁ ଖାଲି ଅଣ୍ଡଉଛି ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ମଜା ଲାଗୁଛି କାଇଁ ମାମା ମାମା କାଇଁ କାଇଁ ପିଲାଙ୍କର ରୋଷେଇ ହେଉଛି ଏଠି କ'ଣ କହିଲେ ଅଙ୍ଗନବାଡ଼ିରୁ ଆସିକି ଆଉ ଏବେ ପଖାଳ ଖାଇବା ପାଇଁ ଯାଉଛୁ ଦେଖନ୍ତୁ ଆମେ ପଖାଳ ଖାଉଛୁ ଏବେ ଆସନ୍ତୁ କି ଆମ ସାଙ୍ଗରେ ପଖାଳ ଖାଇବ ସେ ଭାତ ଖାଇବ ଦେଖ ଆଉ ଧୁନ୍ଦୁକୁ ଛାଡ଼ନି ଧୁନ୍ଦୁକୁ ବି ନେଇଯା ଇଏ ଗଲେ ସାଇକେଲରେ ବସିକି ପେରା ଫଟୋ ଉଠେଇବି ମାମା କୋଉଠି ବସିଛି ତୁ ମାମା ସରି ଗାଇଦେ ମାଆକୁ ସରି ଗାଇଦେ ମା ବାଡ଼େଇବେ ସରି ଗାଇଦେ ବାଡ଼ଉଛି ପୁଣି ଗେଲ କରୁଛି ନା ଆଜି ପଶି ଯାଇଛି ଭିତରେ ଆଜି ବାହାରି ପାରୁନି
दे तू गए दे मा तो कहउ जंदी तू गए दे ए कुंदु कुंदा कुंदु कुंदा हबो नै नै ता मम नै इनका टक्को आले खाउ जियो खाउ ओपले की डांस आउ आउ धुंधले आउ आउ ए डांस कर जॉगिंग माँ को देखे दे माँ को देखे दे आ देखो तू मोजी आगे इतनी डांस कर दिया जी ओपले की खुशी तू तो ये गले चुप हुए ये ला पड़ी हो वो पड़ी जो इस कहीं कहीं इस सही लड़े डांस हो आउट क्या हो दूध आउट के मामा आउट क्या हो ए बापा बाड़े ही बेचारे कर सुबानी पको उजु बापा बाड़े ही नहीं बापा बाड़े ही